ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଆଜି ଚିତ୍ରକୋଣ୍ଡା ବ୍ଲକ ଦରାଗୁଡ଼ା ଅଞ୍ଚଳକୁ ଅପରାହ୍ନ ସମୟରେ ବିଧାୟକ ଶ୍ରୀ ଖିଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଫେରିବା ବାଟରେ ଏଭଳି ଅଘଟଣର ଶିକାର ହୋଇଛନ୍ତି। ଚିତ୍ରକୋଣ୍ଡା ବାଲିମେଳା ମୁଖ୍ୟ ରାସ୍ତାର ଭାଲଭାଉସ୍ ଛକ ନିକଟରେ କାଳବୈଶାଖୀ ପ୍ରଭାବରେ ଏକ ଗଛ ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଯାଇଥିଲା। ତେବେ ଏହି ଦୁର୍ଘଟଣାରେ ବିଧାୟକଙ୍କ ସମେତ ବିଧାୟକ ପ୍ରତିନିଧି ଇଶା ଖୋସଲା ରହିଥିଲେ। ତେବେ ବିଧାୟକ ପ୍ରତିନିଧି ଶ୍ରୀ ଖୋସଲା ଗାଡ଼ି ଚଳାଉଥିବା ବେଳେ ତାଙ୍କର ଉପସ୍ଥିତ ବୁଦ୍ଧି ହେତୁ ଏହି ବଡ଼ ଅଘଟଣରୁ ବର୍ତ୍ତିଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଓକେଲ ଥାନାକୁ ଏ ନେଇ ଖବର ଦିଆଯାଇଥିବା ବେଳେ ଘଟଣାସ୍ଥଳରେ ଚିତ୍ରକୋଣ୍ଡା ତହସିଲଦାର ନଟବର ଗରଡ଼ା ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ଗଛ ପଡ଼ିବା ଦ୍ୱାରା ବିଧାୟକ ଶ୍ରୀ ଖିଲଙ୍କ ଗାଡ଼ି ସମ୍ମୁଖ ସମ୍ପୂର୍ଣ୍ଣ ଚେପା ହୋଇଯାଇଛି। ତେବେ ଗଛ ପଡ଼ିବା ଦ୍ୱାରା କିଛି ଘଣ୍ଟା ପାଇଁ ବିଧାୟକ ଶ୍ରୀ ଖିଲଙ୍କ ଗାଡ଼ିର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ବିଧାୟକ ଭୁବନେଶ୍ୱରରୁ ନୀଳକଣ୍ଠେଶ୍ୱର ବସ୍ରେ ଫେରିବା ବେଳେ ମଧ୍ୟ ଉକ୍ତ ବସ୍ରେ ନିଆଁ ଲାଗିଥିଲା। କିଛି ଦିନ ବ୍ୟବଧାନରେ ଏହିଭଳି ମରଣ ମୁହଁରୁ ବଞ୍ଚିବା ଏକ ପ୍ରକାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମୁଁ ସନ୍ଧ୍ୟା 7ଟା ବେଳେ ଭୁବନେଶ୍ୱର ବରମୁଣ୍ଡା କରେଣ୍ଟ ବସ୍, ଭୁବନେଶ୍ୱରରୁ ମାଲକାନଗିରି ବସ୍ରେ ମୁଁ ନିଜେ ଗସ୍ତ କରୁଥିଲି। ଗସ୍ତ କରିବା ସମୟରେ ରାତି ପ୍ରାୟ 3ଟା ବେଳେ ରାମବଦ୍ରମପୁର ଆନ୍ଧ୍ର ଆମ କହିବା କଥା, ଯଦି କାଳବୈଶାଖୀ ହେଉଛି, ଆପଣମାନେ ଦେଖୁଛନ୍ତି, ଯିବା ଆସିବା ବେଳେ ଏକ ଖାଲି ସ୍ଥାନରେ ଦେଖି ରହିଯାଆନ୍ତୁ। ବିଶେଷ କରି ଗଛ ପାଖରେ ରୁହନ୍ତୁ। ମାଲକାନଗିରିରୁ ଶ୍ରୀନାଥ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।